ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ସର୍ବେ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମଗ୍ର ଭାରତ ବର୍ଷରେ ଏହି ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଏବଂ ଜଣେ ଆଦର୍ଶ ଗୁରୁ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେହିଦିନଠାରୁ ତାଙ୍କ ପ୍ରତି ଏବଂ ସମସ୍ତ ଗୁରୁମାନଙ୍କ ପ୍ରତି ଭଲପାଇବା ଓ ସମ୍ମାନ ପ୍ରଦାନ କରାଯାଇଛି। ଆମ ମନରେ ଆମ ଗୁରୁମାନଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ ଏବଂ ଭଲପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ଭଲ ମାଧ୍ୟମ। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛି ଗୁରୁ। ପ୍ରତ୍ୟେକ ଗୁରୁ ଆମମାନଙ୍କର ଭବିଷ୍ୟତକୁ ଉଜ୍ଜ୍ୱଳ କରି ଗଢ଼ି ତୋଳିବାର ପ୍ରୟାସ କରିଥାନ୍ତି। ଗୁରୁମାନେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।